ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିବି, ସେଇଟା ମୁଁ କହିବାକୁ ଚାହୁଁନି। ଓଡ଼ିଶାବାସୀ ମୋର ମଥା ନୁହଁ ପ୍ରଣାମ। ଆଜ୍ଞା, ବିବାଦଟା ହେଉଛି ମୋ ଦରମା ପାଇଁ। ମୁଁ ଅଶୋକ ସମ୍ରାଟରେ ଗତ 24-25 ପାଇଁ କାମ କରୁଛି। ମୋର 3 ମାସ ହେଲେ ସେମାନେ ପେମେଣ୍ଟ ଦେଇନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ମାଗିଲି, ସେ ମୋତେ ଆଜି ଦେବି, କାଲି ଦେବି, ହଁ ଦେଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଲେ। ତାପରେ ମୋତେ କହିଲେ ଯେ ଦେଖନ୍ତୁ, ଦେଖେ ମୋର ଯେଉଁ ଏଇ ଯେଉଁ ସିଚୁଏସନ୍ ଚାଲିଛି, ମୋ ନାଁରେ ମିଡ଼ିଆରେ ଯାହା ସବୁ ଚାଲିଛି, ମୋତେ ବ୍ୟାଙ୍କ ବି ଲୋନ୍ ଦେଉନି, ମୁଁ ମୋତେ ଟିକେ ସାହାଯ୍ୟ କର। ଯେହେତୁ ଆଜ୍ଞା ଆମେ ସେଠି ଚାକିରି କରିଛୁ, ଜଣେ ମାଲିକ ଅସୁବିଧାରେ ଅଛନ୍ତି, ଆମେ ସାହାଯ୍ୟ କଲୁ, ମାସେ କଲୁ, 2 ମାସ କଲୁ। ତାପରେ ଯେତେବେଳେ ଆମେ ଚଳିବା ମାନେ ଅସମ୍ଭବ ହେଇଗଲା, ଆମେ ଚଳିବା ପାଇଁ ସକ୍ଷମ ନୁହଁ, ମୁଁ ସେଇଠୁ ମୁଁ କହିଲି ନାଇଁ ଆଜ୍ଞା, ମୋତେ ଯାହା ବି ହେଲେ ମୋତେ ପଇସା ଦିଅନ୍ତୁ, ମୁଁ କାମ କରିପାରିବିନି। କହିଲେ ସେମିତି ମୁଁ ତ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି, ଟିକେ ମୋତେ। ମୁଁ କହିଲି ଆଉ ସାହାଯ୍ୟ କରିପାରିବିନି, ମୁଁ ଆପଣଙ୍କୁ 2 ମାସ ସାହାଯ୍ୟ କଲି, ଆଉ କରିପାରିବିନି, ଆପଣ ମୋତେ ପଇସା ଦିଅନ୍ତୁ। ମୋର 7 ଲକ୍ଷ ଟଙ୍କା ବାକି ଅଛି ଆଜ୍ଞା, ପାଟି ଛୁଟି ହେବାକୁ 20 ଦିନ ଅଛି। ଆପଣ ଗୋଟେ ଅଭିଯୋଗ କରିଛନ୍ତି ଆପଣଙ୍କୁ ମାଡ଼ ମରାଯାଇଛି। ମୁଁ ଆଜ୍ଞା ପାଟି ପଡ଼ିଥିଲା ବାଲେଶ୍ୱର ବାଲିଆପାଳ। ମୁଁ ସେଇଠି ତାଙ୍କୁ ଦିନରେ ଏ ଘଟଣା ହେଇଥିଲା, ମୁଁ ତାଙ୍କୁ ଫୋନ୍ ଦ୍ୱାରା ସବୁ ଜଣେଇଥିଲି। ମୁଁ କହିଲି ଆଜ୍ଞା, ତାରିଖ 23 ମେ ମାସ 23, ମୁଁ ତାଙ୍କୁ ଫୋନ୍ କରିକିରି କଥା ହେଇଥିଲି, ଦିନରେ କଥା ହେଇଥିଲି। ସେ ମୋତେ କହିଲେ ଯେ ହଉ ମୁଁ କିଛି ପଇସା, ମୁଁ କହିଲି କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଟଙ୍କା ପଛରେ ଆପଣ ଦେଲେ ଚଳିବ, ଆଉ 20 ଦିନ ଅଛି ଛୁଟି ହେବାକୁ। ସେ କହିଲେ ନାଇଁ ମୁଁ ଏତେ ଦେଇପାରିବିନି। ମୁଁ କହିଲି ଆଜ୍ଞା ଏତେ ନଦେଲେ ମୁଁ କେମିତି କାମ କରିବି, ମୁଁ କାମ କରିପାରିବିନି। କହିଲେ ହଉ ମୁଁ କିଛି ପଠେଇବି, 2ଟା ସୁଦ୍ଧା ପଠେଇବି, ଦିନ 2ଟା ସୁଦ୍ଧା। ଦିନ 2ଟା ଚାଲିଗଲା, ସେ ଆଉ ମୋତେ ଦେଲେନି। ମୁଁ ତାପରେ ତାଙ୍କୁ ଫୋନ୍ କଲି, ବାବୁ ପଇସା ଆସିନି। କହିଲେ ନାଇଁ ନାଇଁ ମୁଁ ଗୋଟେ ମିଟିଂରେ ଅଛି, ମୁଁ ତୋତେ ପରେ କରୁଛି, ପଠେଇଦେବି ପଠେଇଦେବି। ମୁଁ ସେଠୁ ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ଏମିତି ତାଙ୍କୁ ଫୋନ୍ ଲଗେଇଥିଲି, ବାବୁ ପଇସାଟା ପଠେଇଲେନି। କହିଲେ ମୁଁ ଆସିଛି, ପଇସା ପାଇଁ ଆସିଛି, ତୋତେ ଅଧଘଣ୍ଟା ଭିତରେ ପଠେଇ ଦେଉଛି। ଅଧଘଣ୍ଟା ଚାଲିଗଲା, ଘଣ୍ଟେ ଚାଲିଗଲା। ମୁଁ ତାପରେ ପୁଣି ଫୋନ୍ ଲଗେଇଲି, ମୁଁ କହିଲି ଫୋନ୍ ଆଉ ରିସିଭ୍ କଲେ ନାହିଁ। ତାପରେ ଫୋନ୍ ଲଗେଇଲୁ, ମୋତେ କହିଲେ ଯେ ଗୋଟେ କାମ କର, ମୁଁ ତୋତେ ରାତି 9ଟା 10ଟା ସୁଦ୍ଧା ଦେଇଦେବି, ତୁ ଟେନସନ୍ ନେନି, ଶୋଇପଡ଼। ମୁଁ ବି ଶୋଇପଡ଼ିଲି। ଠିକ୍ 10ଟା ଟାଇମ୍ ହେବ, ମୁଁ ଷ୍ଟେଜ୍କୁ ଯେତେବେଳେ ଯିବା ପାଇଁ ଉଠିକିରି ଦେଖିଲି ମୋବାଇଲ ପଇସା ଆସିଛି କି ନାହିଁ, ମୁଁ ଦେଖେ ତ ପଇସା ଆସିନି। ପୁଣି ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ବାବୁ ପଇସା ଆସିନି। କହିଲେ ଆରେ ଗୋଟେ କାମ କରେ, ତୁ 12ଟା 1 ଭିତରେ ତୁ ଯାତ୍ରା କରିବାକୁ ଯା, 12ଟା 1 ଭିତରେ ତୋତେ ସେଇଠି ଦେଇଦେବେ। ମୁଁ କହିଲି ଆପଣ ଦିନ ସାରା ମୋ ସାଙ୍ଗରେ ଖେଳି ଚାଲିଛନ୍ତି, ତାପରେ 2 ମାସ ହେଲେ ହିଁ ମୋ ସାଙ୍ଗରେ ସେମିତି ଚାଲିଛି, ମୁଁ ଆପଣଙ୍କୁ 2 ମାସ ବି ସାହାଯ୍ୟ କଲି, ଆପଣ ମୋତେ ପଇସା ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ବ୍ୟାଙ୍କରେ ଅଛି, ମୋତେ କାହିଁକି ଏମିତି କହୁଛନ୍ତି? ମୁଁ ଆଜ୍ଞା କୌଣସି ପ୍ରକାର ଯାତ୍ରା କରିପାରିବିନି। କହିଲେ ନ କଲେ କେମିତି ହେବ? ମୁଁ କହିଲି ଆଜ୍ଞା ମୁଁ କରିପାରିବିନି, ଆପଣ ସିଫ୍ଟ କରୁଛନ୍ତି, ଗୋଟେ ଗୋଟେ ସିଫ୍ଟରେ ଆମର ତେଲ 3 ହଜାର 4 ହଜାର ତେଲ ଯାଉଛି, ତା ଭିତରେ ଟୋଲ୍ ଗେଟ୍ ଅଛି, ଆମେ କେମିତି ଚଳିବୁ ଆଜ୍ଞା, ଆମ ପାଖରେ ଟଙ୍କାଟେ ନାହିଁ। କହିଲେ ହଉ ତୁ ଯା। ମୁଁ କହିଲି କୌଣସି ପ୍ରକାର ଯାଇପାରିବିନି। ମୁଁ ଆକ୍ଚୁଆଲି 10:30 ଟାଇମ୍ ହେବ ମୁଁ ମେକଅପ୍ ରୁମ୍କୁ ଗଲି, ମୋର କିଛି ଜିନିଷ ଥିଲା ମେକଅପ୍ ଜିନିଷ, ମୁଁ ତାକୁ ଆଣିଲି, ଆଣିକିରି ମୁଁ ଆଜ୍ଞା ପଳେଇ ଆସି। ମୁଁ କହିଲି ମୁଁ ଆଉ ଯାତ୍ରା କରିପାରିବିନି, ମୁଁ ତ ଇଆଡ଼େ ନିଜେ ଚଳିବା ପାଇଁ ଅକ୍ଷମ, ମୁଁ ଯାତ୍ରା କରିବି କାହିଁକି? ଆସିଲି ଯେତେବେଳେ ସେ ମୋତେ ବାରମ୍ବାର ଫୋନ୍ ତାଙ୍କର କଲେ, ମ୍ୟାନେଜର କେତେ କେତେ ଫୋନ୍ କଲେ, ମୁଁ କାହା ଫୋନ୍ ରିସିଭ୍ କଲିନି। ଲାଷ୍ଟକୁ ବାବୁଙ୍କ ଫୋନ୍ ରିସିଭ୍ କଲି, ମୁଁ କହିଲି କହୁନାହାନ୍ତି। କହିଲେ ତୁ ତୁ ଯାଉଛୁ କୁଆଡ଼େ, ଯା ଯା ଯାତ୍ରା କରିବୁ ଯା, ମୁଁ ପଇସା ପଠେଇବି। ମୁଁ କହିଲି ଆପଣ ଦିନ ସାରା କହିଲେ ପଇସା ପଠେଇବେ, ଆପଣ ପଇସା ପଠେଇଲେ ନାହିଁ, ଆପଣ ଏଇନା ପଇସା ପଠେଇବେ ବୋଲି ମୋର ବିଶ୍ୱାସ କ'ଣ? ଏଇନା ପଇସା ପଠାନ୍ତୁ, ମୁଁ ଏବେ ମୁଁ ଏ ବେଶୀ ବାଟ ଯାଇନି, 4-5 କିଲୋମିଟର ଆସିଛି, ମୁଁ ପଳେଇବି। କହିଲେ ମୁଁ ପଇସା ଦେବି, ତୁ ଯା। ମୁଁ କହିଲି ନାଇଁ ନାଇଁ। ସେଇଠୁ ତାଙ୍କ ଭଣଜା କ'ଣ କଲେ, ସିଏ ଆମ ଫୋନ୍ ପେକୁ 20 ହଜାର ଟଙ୍କା ଛାଡ଼ିଲେ। 20 ହଜାର ଟଙ୍କା ଦେଖି ଦେଖି ମୁଁ କହିଲି ବାବୁ 20 ହଜାର ଟଙ୍କା କ'ଣ, ଆପଣ କ'ଣ ମୋତେ ଭିକ ଦେଉଛନ୍ତି? ମୁଁ 20 ହଜାର ଟଙ୍କା କରିବି କ'ଣ? ଯେଉଁଠି 7 ଲକ୍ଷ ଟଙ୍କା ଦେବା କଥା ସେଠି 20 ହଜାର ଆପଣ ଦେଉଛନ୍ତି। ସେ କହିଲେ ମୋ ପାଖରେ ତ ନାହିଁ, ମୁଁ କ'ଣ କରିବି? ଏ 20 ହଜାର ମୁଁ 50 ହଜାର ପଠେଇଥାନ୍ତି, ଆଉ ଯାଉନି 30 ହଜାର ଟଙ୍କା ଯିବ ହରି, ତୁ ଯା। ମୁଁ କହିଲି 50 ହଜାର ଟଙ୍କା ମୁଁ ଯାତ୍ରା କରିପାରିବି ନାହିଁ। ଜଷ୍ଟ ଅଳ୍ପ ସମୟ ଭିତରେ ଆହୁରି 30 ହଜାର ଟଙ୍କା ଆସିଲା ଆକାଉଣ୍ଟକୁ। ମୁଁ କହିଲି ବାବୁ ମୁଁ 50 ହଜାର ଟଙ୍କା ଯାତ୍ରା କରିବି, ଅତି କମ୍ଟା ନହେଲେ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ଆଜି। କହିଲେ କୌଣସି ପ୍ରକାର ମୁଁ ତୋତେ ଲକ୍ଷେ ଟଙ୍କା ଦେଇପାରିବି ନାହିଁ। ମୁଁ କହିଲି ଆପଣ ନଦେଲେ ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ। ସେଠୁ କହିଲେ ତୁ ଯା ଗୋଟେ କାମ କର, ସେଠି ଯାତ୍ରା କର, କମିଟି ଲୋକଙ୍କୁ କହିଦେଉଛି, ମ୍ୟାନେଜର ନେଇକି ତୋତେ ଆଉ 50,000 ଟଙ୍କା ଦେଇଦେବେ। ମୁଁ କହିଲି ମୋର ତ ବିଶ୍ୱାସ ନାହିଁ ଆଉ ମୁଁ ଯିବିନି। କହିଲେ ତୁ ଯା। ତାପରେ ମୁଁ ସବୁଆଡ଼କୁ ଚିନ୍ତା କରିକି ମୁଁ କହିଲି ଠିକ୍ ଅଛି। ମୁଁ ଗଲି ଯାତ୍ରା କରିବା ପାଇଁ। ମୁଁ ମେକଅପ୍ ମାରି ଯାଇକି ହେଉଛି, ତାଙ୍କ ମ୍ୟାନେଜର ନେଇକି ମୋତେ 50,000 ଟଙ୍କା ଦେଲେ। ମୁଁ କହିଲି ଠିକ୍ ଅଛି। 23 ତାରିଖରେ 1,00,000 ଟଙ୍କା ପାଇଲି। ମୁଁ ସେଇଠୁ ନାଟକ ଯେମିତି ହେବା କଥା ହେବା, ଯେହେତୁ ମୋ ସ୍ୱାମୀ ଆଙ୍କରିଂ, ଆଙ୍କର ସେ ଆନାଉନ୍ସ କରୁଛନ୍ତି, ମାନେ ଗୀତ ଗାଉଛନ୍ତି। ମେଲୋଡ଼ି ସରିଯାଇଥିଲା। ମୁଁ ଏଇସବୁ ଘଟଣା ଭିତରେ, ବାବୁଙ୍କ ସାଙ୍ଗରେ ପାଟିତୁଣ୍ଡ ହେବା ଭିତରେ ମେଲୋଡ଼ିଟା ସରିଯାଇଥିଲା ଆଉ ଲାଷ୍ଟ ଗୋଟେ ଗୀତ ଥିଲା। ଲାଷ୍ଟ ଗୋଟେ ଗୀତରେ ତ ସେ ଆଉ ଷ୍ଟେଜକୁ ଯାଇପାରିବେ ନାହିଁ। ମୁଁ ସେଇଠୁ ଫାସିନି ମୋର, ମୁଁ ମେକଅପ୍ ହେଇକି ମୁଁ ଷ୍ଟେଜକୁ ଗଲି। ସେ ରାତିରେ ସରିଗଲା, ଯାତ୍ରା ସରିଗଲା, ଯେମିତି ହେବା କଥା ସେମିତି ହେଲା। ମୁଁ ସେଇଠୁ ସକାଳୁ ରୁମ୍କୁ ଗଲି। ତା ପରଦିନ 11ଟା ବେଳେ ମୁଁ ରୁମ୍ରୁ ବାହାରିକି ଆସିଲି। ଆସିଲା ଭିତରେ ମୁଁ ଷ୍ଟେଜ୍ ପାଖରେ ପହଞ୍ଚିଲି। ମୁଁ ଯେମିତି ମେକଅପ୍, ମୋର ମେକଅପ୍ ରୁମ୍କୁ ଯିବା କଥା ମୁଁ ମେକଅପ୍ ରୁମ୍କୁ ଗଲି। ତାଙ୍କର ସେ ଆଙ୍କରିଂ କରିବା ପାଇଁ ତାଙ୍କର ବାହାରେ ସେ ଯେଉଁଠି ବସନ୍ତି ତାଙ୍କର ବସିଲେ। ଜଷ୍ଟ ଆମର ବନ୍ଦନା ଷ୍ଟାର୍ଟ ହେଲା, ଇଏ ମାଇକ୍ରୋଫୋନ୍ ନେଇକି ପଦେ କହିଛନ୍ତି, ହାଲୋ କହିଛନ୍ତି, କମିଟି ଲୋକ ଆସିକିରି ଫୋନ୍ଟା ଛଡ଼େଇ ନେଇଗଲେ। ଇଏ କହିଲେ ଆଜ୍ଞା ଫୋନ୍ କାହିଁ ଛଡ଼େଇ ନେଇଗଲେ? କହିଲା ତୁ ଷ୍ଟେଜ୍କୁ ଯାଇପାରିବୁନି। କାହିଁ ଯାଇପାରିବିନି? ତୁ କାଲି ଯାତ୍ରା କରିନଥିଲୁ ଆଉ ଆଜି ଆମେ ଷ୍ଟେଜ୍ ଚଢ଼େଇ ଦେବୁନି। ଇଏ କହିଲେ ଯେ ଆପଣ କିଏ? ଆପଣଙ୍କର ଯଦି କିଛି ଅସୁବିଧା ହେଇଛି ଆପଣ ଆମର ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆପଣ ତାଙ୍କୁ କୁହନ୍ତୁ, ଆପଣ ଆମକୁ କିଛି କହିପାରିବେନି। ଇଏ କହିଲେ ଆମେ ତୁମ ମ୍ୟାନେଜରକୁ ଜଣେଇ ଦେଇଛୁ, ଆଉ ତୁ କାହିଁକି ଚଢ଼ିଲୁ? ଇଏ କହିଲେ ଆପଣ ଯଦି ମ୍ୟାନେଜରକୁ ଜଣେଇଛନ୍ତି, ମ୍ୟାନେଜର ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଉ ସେଇଠି ଆଉ 2 ଜଣ କମିଟି ଲୋକ କ'ଣ କଲେ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ଜଷ୍ଟ ମେକଅପ୍ ମାରୁଥିଲି, ମୁଁ ତା ଭିତରୁ ବାହାରି ଆସିଲି। ମୁଁ କହିଲି ଭାଇ କ'ଣ ହେଇଛି? ନା ସେ ଷ୍ଟେଜକୁ ଯାଇପାରିବୁନି। କାହିଁକି ଯାଇପାରିବୁନି ଆଜ୍ଞା? ଆପଣମାନେ କିଏ? କହିଲେ ଆମେ କମିଟି ମେମ୍ବର। ମୁଁ କହିଲି ଆପଣମାନେ କାହିଁକି ଆମକୁ ମନା କରୁଛନ୍ତି? କହିଲେ ସେ କାଲି ଷ୍ଟେଜ୍ କରିନଥିଲା, ଆଜି ସେ କରିପାରିବ ନାହିଁ। ମୁଁ କହିଲି ସେଇଟା ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଆମ ଉପରେ ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମକୁ ଆପଣ ଚିହ୍ନି ନାହାନ୍ତି, ଆମେ ଆପଣଙ୍କୁ ଚିହ୍ନିନୁ, ଆମକୁ କହିବାକୁ ଆପଣଙ୍କର ଅଧିକାର ନାହିଁ, ଆପଣ ସେଠି ଜଣାନ୍ତୁ। ତାପରେ ସେଇଠୁ ଆଉ 2 ଜଣ ବାହାରିକି ପୁରା ଗାଳି ଗୁଲଜ କଲେ। ମୋତେ କହିଲେ ତୁ କିଏ ବାହାରେ କହିବା ପାଇଁ? ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ। କହିଲେ ତୁ ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଦେଖେଇ ପାରିବୁନି। ମୋତେ ବି ଗାଳି ଗୁଲଜ କଲେ। ମୁଁ ସେଇଠୁ ମୁଁ କହିଲି କ'ଣ ଏମିତି? ମୁଁ ଜାଣିଥିଲି ବାଲିଆପାଳ କମିଟି, ମୁଁ ଆଗରୁ ବି ଏ କମିଟିକି ଆସିଛି, ବହୁତ ଭଦ୍ର କମିଟି, ମୁଁ ଶୁଣିଥିଲି ବି ଜାଣିଥିଲି ବି, କିନ୍ତୁ ଆପଣ ଏମାନେ ଏମିତି ଅଭଦ୍ରାମି ବ୍ୟବହାର କରୁଛନ୍ତି, ଏ କଥା ଆପଣମାନଙ୍କ ମୁହଁରେ ଶୋଭା ପାଉନି। ସେଠୁ କହିଲେ ତୁ ଏତେ ଭଦ୍ର, ଏତେ ଭଦ୍ର କହିକି ତାର ଗୋଟେ ବାଡ଼ିଟା ବାଉଁଶ ଗୁଡ଼ା ଏମିତି ଭିଡ଼ା ହେଇକି ଥୁଆ ହେଇଥିଲା, ଜଣେ ଉଠେଇଲା ମାରିବା ପାଇଁ, ମାନେ ମୋତେ, ଆଉ 2 ଜଣ ତାକୁ ଟାଣି ନେଇଗଲେ। ତାପରେ ସେ କ'ଣ କଲା, ସେ ବାଉଁଶକୁ ଫୋପାଡ଼ିକି ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ଚେୟାରଟା ମୋ ଉପରକୁ ଫୋପାଡ଼ିଲା, ମୋର ଆସି କାନ୍ଧରେ ଆଉ ମୁଣ୍ଡରେ ବାଜିଲା। ଏତେ ସବୁ ଘଟଣା ପରେ ମୁଁ ପୁରା ପେସେନ୍ସଲେସ୍ ହେଇଗଲି। ସେଠି ସବୁ ଆର୍ଟିଷ୍ଟ ଠିଆ ହେଇକି ଦେଖୁଥାନ୍ତି, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି, ଅଟକଉନଥାନ୍ତି। ତାପରେ ମୁଁ ବିକଳରେ ମ୍ୟାନେଜରଙ୍କୁ କହିଲି, ମୁଁ କହିଲି ଆପଣମାନେ ଠିଆ ହେଇକି ଦେଖୁଛନ୍ତି ତ, ଆମକୁ ମାଡ଼ ମରାଯାଉଛି, ଆପଣ ଅଟକୁନାହାନ୍ତି? ଜଣଙ୍କ ନାଁ ନେତା ମ୍ୟାନେଜର ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ଆପଣମାନେ କିଛି କହୁନାହାନ୍ତି କାହିଁକି? କହିଲେ ଆମେ କିଛି ଦେଖିନୁ, ଠିଆ ହେଇକି ଦେଖୁଛନ୍ତି, କହିଲେ ଆମେ କିଛି ଦେଖିନୁ। ମୁଁ କହିଲି ଠିକ୍ ଅଛି, ଯଦି ଦେଖିନାହାନ୍ତି ମୋ ସାଙ୍ଗେ ଥାନାକୁ ଚାଲନ୍ତୁ। କହିଲେ ଆମେ ଯାଇପାରିବୁନୁ। ମୁଁ ସେଇଠୁ ତାଙ୍କୁ କିଛି ଆଉ ନ କହିକି ମାଲିକଙ୍କୁ ଫୋନ୍ ଲଗେଇଲି। ମାଲିକ ଫୋନ୍ ରିସିଭ୍ କଲେ ନାହିଁ, 7-8 ଥର ହେଇଗଲା ଫୋନ୍ ରିସିଭ୍ କଲେନି। ତାପରେ ଫୋନ୍ ରିସିଭ୍ କଲେ, କହିଲେ କ'ଣ କ'ଣ କହ? ମୁଁ କହିଲି ଆମକୁ ଏଠି ମାଡ଼ ମାରି ସାରିଲଣି, ଏମିତି ଏମିତି ଘଟଣା ସବୁ ହେଇସାରିଲାଣି, କ'ଣ ଆପଣ କ'ଣ ଏସବୁ କ'ଣ ଚାଲିଛି କ'ଣ? କହିଲେ ମୁଁ ତ ଏ ବିଷୟରେ କିଛି ଜାଣିନି, ମୁଁ ରହ ରହ ମୁଁ ତାଙ୍କୁ ଫୋନ୍ ଲଗାଉଛି। ମୁଁ ସେଇଠୁ ଫୋନ୍ କାଟିଦେଲି। ସେ ସେଇଠୁ ତାଙ୍କୁ ଫୋନ୍ କଲେନି ଆଉ, କି ତାଙ୍କର କାହାକୁ କରିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ମୋ ଜାଣିବା ଭିତରେ ମୁଁ ଯେତିକି ଇଏ କରିଛି ସେ କରିନାହାନ୍ତି। ତାପରେ କିଛି ସମୟ ଚାଲିଗଲା, ସେମିତି ପାଟିତୁଣ୍ଡ ଏମାନେ କରୁଥାନ୍ତି, ମୁଁ ଇଆଡ଼େ କାନ୍ଦୁଥାଏ, କାରଣ ସେଠି ମୋ ମାନେ ଆର୍ଟିଷ୍ଟ ମାନେ ସବୁ ଠିଆ ହେଇଛନ୍ତି, କିଛି କହୁନାହାନ୍ତି, ମ୍ୟାନେଜର ଠିଆ ହେଇଛନ୍ତି, କିଛି କହୁନାହାନ୍ତି, ମୁଁ ସେଠି ଆଜ୍ଞା କରିପାରିବି କ'ଣ? ତାପରେ କିଛି ସମୟ ଗଲା ପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି ଆଜ୍ଞା ଫୋନ୍ ବୁଝିଲେ ଏସବୁ ଚାଲିଛି, ପୁଣି ସେମାନେ ପାଟିତୁଣ୍ଡ କରୁଛନ୍ତି, ମୋତେ ମାଡ଼ ମାରି ସାରିଲା ପରେ ବି। କହିଲେ ମୁଁ ସେମାନଙ୍କୁ, ନାଣ୍ଡୁ ବାବୁ ମୋତେ କହିଲେ ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ, ମୁଁ ସେମାନଙ୍କୁ କହିଛି ମାଡ଼ ମାରିବାକୁ। ମୁଁ କହିଲି ଆପଣ କହିଛନ୍ତି ମୋତେ ମାଡ଼ ମାରିବାକୁ? ଆଚ୍ଛା ମୋର ଭୁଲଟା କେଉଁଠି? ମୋତେ କାହିଁକି ସେମାନେ ମାରିବେ? ମୋର କହିଲେ କାଲି ତୁ କାହିଁକି ଯାତ୍ରା ବନ୍ଦ କଲୁ? ମୁଁ କହିଲି କିଏ ଯାତ୍ରା ବନ୍ଦ କଲା? ମୁଁ ଯାତ୍ରା କାଲି ବନ୍ଦ କରିଛି, ମୁଁ ଯାତ୍ରା କାଲି କରିଛି, କିନ୍ତୁ ଆପଣ ମୋତେ ପଇସା ଦେଲେନି। ମୁଁ ମନା କରିଥିଲି ଯାତ୍ରା କରିବିନି, ଆପଣ ମୋତେ ପଇସା ଦେଲେନି ବୋଲି ମୁଁ ମନା କରିଥିଲି। ମୁଁ ଯାତ୍ରା, ଆମେ କ'ଣ ଆସିଛୁ ଯାତ୍ରା ବନ୍ଦ କରିବା ପାଇଁ? ଆମେ ଆସିଛୁ ଏଇଠୁ 2 ପଇସା ନେଲେ ଆମ ପରିବାର ଚଳିବ। ଆମେ କ'ଣ ଯାତ୍ରା ବନ୍ଦ କରିବାକୁ ଏଠି ଆସିଛୁ? ଆପଣ ଯେତେବେଳେ 2 ମାସ ପଇସା ଦେଲେନି, ଆପଣ ଯୋଉ ଦିନ ଗୋଟେ ଦିନ ମୋତେ 5 10 ଥର, ମୁଁ 20 ଥର ଆପଣଙ୍କୁ କଲ୍ କଲି, ଆପଣ ପୁରା ଟାଇମ୍ ଘୁଞ୍ଚେଇ ଚାଲିଲେ, ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? ମୁଁ ଆପଣଙ୍କ କୋଉ ଭରସାରେ ମୁଁ ଆଉ ଯାତ୍ରା କରିବି? ଏମିତି ପୁରା ପାଟିତୁଣ୍ଡ ହେଇକି ତାଙ୍କର ସେ ଫୋନ୍ ମାନେ ରଖିଲେ। ମୁଁ ଥାନାକୁ ବାହାରିଥିଲି ଯିବା ପାଇଁ, ମୁଁ ଆଙ୍କୁ କହିଲି, ମୁଁ କହିଲି ଚାଲ ଯିବା ଥାନାକୁ। ଆମେ ଗଲା ଭିତରେ ଯୋଉ ମ୍ୟାନେଜର ମୋତେ ଡାକିଲେ, କହିଲେ ଶୁଣ। ମୁଁ କହିଲି କ'ଣ? କହିଲେ ତୁ ଏଠି ଟୋଟାଲ ଯାଇପାରିବୁନି। ମୁଁ କହିଲି କାହିଁକି? କହିଲେ ତୁ ଏଠି ଗଲା ମାନେ ତୋ ଗାଳି ଜାଡ଼ି ଗାଡ଼ିଟାକୁ ଜାଳିଦେବୁ, ଆଉ ତାପରେ ତୋ ଅବସ୍ଥା କ'ଣ କରିବୁ, ତୁ ଜୀବନ ନେଇକି ଫେରି ପାରିବୁନି। ମ୍ୟାନେଜର ଏ କଥା ମୋତେ କହିଛନ୍ତି। ମୁଁ ବି ବାହାର, ସେ ବସନ୍ତ ଆଉ ନେତା ବସନ୍ତ ମୁଁ ଜାଣିଛି, ବସନ୍ତ ଟାଇଟଲ ମୁଁ କହିପାରିବିନି। ହଁ, ନାଇଁ ଭୁବନେଶ୍ୱର ଆସିଲିନି ଆଜ୍ଞା, ମୁଁ ସେଇଠି ବାହାରେ ଠିଆ ହେଲି। ଯୋଉ କମିଟି ମେମ୍ବର ସବୁ ମୋତେ ମାନେ ଗାଳି ଗୁଲଜ କରିଥିଲେ, ତା ଭିତରୁ ଜଣେ ବୟସ୍କ ଲୋକ ଜଣେ 2 ଜଣ ଆସିକିରି ମୋତେ କହିଲେ, ମା ତମେ ଯାତ୍ରା କର। ମୁଁ କହିଲି ଆଜ୍ଞା ଆପଣମାନେ କୁହନ୍ତୁ, ଏତେ ସବୁ ମାଡ଼ ମାରି ସାରିଲା ପରେ, ଏଇ ସିଚୁଏସନ୍ ହେଲା ପରେ ମୁଁ ଠିଆ ହେବା ଅବସ୍ଥାରେ ଅଛି କି ଷ୍ଟେଜରେ? ଏସବୁ ଯାହା କଲେ ଠିକ୍ କଲେ? କହିଲେ ଆଜ୍ଞା ସେ ମାଲିକ ଆମକୁ 2 ଦିନ ହେଲେ ପୁରା ନାକରେ କନ୍ଦେଇ ସାରିଲାଣି, ଆଉ ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଆମର ଲୋକ ସବୁ ଫେରିକିରି ଗଲେ। ରାତି ଆମର ଟିକେଟ୍ ସବୁ କଟା ହେଇଯାଇଥିଲା, ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଲୋକ ସବୁ ଫେରିଗଲେ। ସେକେଣ୍ଡ ଦିନ ଏଇଆ, ଅଲଗା ଷ୍ଟାଫ୍ ରୁମ୍ରୁ ଆସୁନାହାନ୍ତି, ଆଉ ଆମେ କେତେ ଟେନସନ୍। ମୁଁ କହିଲି ଆପଣ ଟେନସନ୍ ନେବେ ବୋଲି ଆମକୁ କହିବେ, ଆମକୁ ମାରିବେ, ଆମର ଏଥିରେ କ'ଣ ଭୁଲ ରହିଲା? ସେ ସେଇଠୁ ମୁଁ କହିଲି ଆଜ୍ଞା ଆପଣ ଯାଆନ୍ତୁ, ମୋତେ ଟିକେ ଏକା ରହିବାକୁ ଦିଅନ୍ତୁ। ସେ ତାଙ୍କର ଚେୟାର ପକେଇକି ମୋ ଗାଡ଼ି ଆଗରେ ସବୁ ଜଗିକି ବସିଲେ। କାଳେ ଆପଣଙ୍କୁ ଯୋଉ ନାଣ୍ଡୁ ବାବୁ କହିଲେ ଯେ ମୁଁ କହିଛି ମାଡ଼ ମାରିବାକୁ, ତାର କାରଣ କ'ଣ? କାହିଁକି ସେ କହିଥିବେ ଆପଣଙ୍କୁ ଲାଗୁଛି ସେ କମିଟି ମେମ୍ବରକୁ କହିଥିବେ ଯେ ଆପଣ ତାଙ୍କୁ ମାଡ଼ ମାରନ୍ତୁ ବୋଲି? ମୁଁ ଫାଷ୍ଟ କଥା କହୁଛି, ଯେତେବେଳେ ଆମର ମିଟିଂ ହୁଏ, ଯାତ୍ରାର ମିଟିଂ, ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଯାହା କରେ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି କରେ। ମୁଁ ଯାହା ଉପରେ ରାଗ ଥାଏ ମୁଁ ଲୋକ ଲଗେଇ, ସବୁବେଳେ ମିଟିଂରେ ସେ କୁହନ୍ତି। ଏ ପାର୍ଟି ନୁହେଁ, 3ଟା ପାର୍ଟି ତାଙ୍କର, ତୁଳସୀ, ପୃଥ୍ୱୀରାଜ ଆଉ ଅଶୋକ ସମ୍ରାଟ, 3ଟା ପାର୍ଟି ମିଟିଂରେ ସେ ଗୋଟିଏ କଥା ସମସ୍ତଙ୍କୁ କୁହନ୍ତି, ମୁଁ ଏକା କିଛି, ମୁଁ ଯାହା କରେ ନିଜେ କରେନି, ଲୋକ ଲଗେଇ କରେ। ସେଇଟା ଫାଷ୍ଟ କଥା। ଆଉ ସେକେଣ୍ଡ କଥା ଆପଣ ଯୋଉ ମୋତେ ପଚାରିଲେ, ସେ ଆପଣ କାହିଁକି ଡାଉଟ୍ କରୁଛନ୍ତି ସେ ଆପଣଙ୍କୁ ଲୋକ ଲଗେଇ ମାରିଥିବେ ବୋଲି? ଆଜ୍ଞା ତା ପରଦିନ ମୋର ଘଟଣା ହେଇଛି ଏଇଆ ନା, ତାଙ୍କ ରାଗଟା ସେଇଥିପାଇଁ ହେଇଛି। ମୁଁ ଯୋଉ ଯାତ୍ରା ବନ୍ଦ କଲି, ହଁ କହିଲେ ମୋତେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁ, କହିଲେ ମୁଁ ତାଙ୍କୁ କହିଛି ମାରିବା ପାଇଁ, ସିଏ ଆହୁରି ବି ମାରିବେ ତତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ଆଉ ସେ ଯୋଉ ଲାଙ୍ଗୁଏଜ କହିଲେ ସେଇଟା ଆଜ୍ଞା ମୁଁ ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯୋଉ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିବି, ସେଇଟା ମୁଁ କହିବାକୁ ଚାହୁଁନି। ମୁଁ ଆଇନର ଆଶ୍ରୟ ନେଇଛି ଆଉ ମୁଁ ନ୍ୟାୟ ଚାହୁଁଛି। ମହିଳା ଥାନାରେ ମୁଁ ଏଫଆଇଆର ଦେଇଛି। ସେଠି ପୋଲିସ ଇନକ୍ୱାରି କରୁଛି, ଆଉ ଏପଟେ ଆପଣ ଏଫଆଇଆର ଦେଇଛନ୍ତି, ପୋଲିସ ତାଙ୍କୁ ସେପଟେ ଡାକୁନି, ଆପଣ କୋଉ ଆଧାରରେ ଆପଣଙ୍କୁ ପୋଲିସ କି ନ୍ୟାୟ ଦେଇପାରିବ ଏ ପୋଲିସ? ନିହାତି ଦବ ଆଜ୍ଞା। ନରୀନନା କେସ୍ କଥା ମୁଁ କହିପାରିବି ନାହିଁ, ତାଙ୍କ ପାଖରେ କିଛି ମାନେ ପ୍ରମାଣପତ୍ର ନଥିଲା ହୁଏତ କି ସେଇଟା ପାଇଁ କିଛି କ'ଣ ଆକ୍ସନ୍ ନେଇନାହାନ୍ତି। ମୋ ପାଖରେ ଆଜ୍ଞା ପ୍ରମାଣ ସହ, ମୁଁ ପ୍ରମାଣ ସହ ରଖିଛି, ଆଉ ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ନ୍ୟାୟ ପାଇବି। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ, ଯେ କଳାକାର ସଂଘର ଗୋଟେ ମେଜର ରୋଲ ରହିଛି, ଯେହେତୁ ଆପଣ କଳାକାର, କଳାକାର ସଂଘ ସାଙ୍ଗରେ ଆପଣ ଆଲୋଚନା କରିଛନ୍ତି କି ସଂକ୍ରାନ୍ତରେ ଅବଗତ କରିଛନ୍ତି କଳାକାର ସଂଘକୁ? ମୁଁ କାଲି ଆପଣଙ୍କୁ ସମସ୍ତଙ୍କୁ କହିସାରିଛି କଳାକାର ସଂଘ ବିଷୟରେ। ମୁଁ କଳାକାର ସଂଘ ଆଜ୍ଞା ମୁଁ ଏଇଥିପାଇଁ ଜଣେଇନି, ଜଣେଇବାକୁ ଉଚିତ ବି ମନେ କଲିନି, ଯେହେତୁ କଳାକାର ସଂଘରେ ସେମାନେ ମୋତେ କେବେ ବି କିଛି ପଚାରି ନାହାନ୍ତି, ମିଶେଇ ନାହାନ୍ତି କିଛି। ଯେମିତି କଳାକାରଙ୍କୁ ଡାକିକି ମିଶଉଛନ୍ତି, ସେମିତି ମୁଁ ବୋଧେ ତାଙ୍କ ଆଖିରେ କଳାକାର ନୁହେଁ, ମୁଁ ସେଇଥିପାଇଁ କିଛି ଜଣେଇବାକୁ ଉଚିତ ମନେ କରିନି। ମ୍ୟାଡ଼ାମ, ଏବେ ଆପଣ ଯାତ୍ରା କରିବେ ନା କରିବେନି? ମ୍ୟାଡ଼ାମ ନିହାତି କରିବି ଆଜ୍ଞା, କରିବିନି କାହିଁକି? ଏ ବର୍ଷ ତ ଟାଇମ୍ ଗଲାଣି, ଆଉ 15 ଦିନ ପରେ ସବୁ ଅନୁଷ୍ଠାନ ଛୁଟି ହେଇଯିବ। ନେକ୍ସଟ ଇୟର ମୁଁ କୋଉଠି କରିବି ମୁଁ ସେଇଟା ଆପଣମାନଙ୍କୁ କହିବି ନିହାତି। ଏ ବର୍ଷ ପାଇଁ ମ୍ୟାଡ଼ାମ ଆପଣ କ୍ଷତିପୂରଣ କଣ କରିବେ? କୋଉ ତ ଯୋଡ଼ି ହେଇନାହାନ୍ତି, କଣ କରିବେ? ଗୋଟେ ସମୟ ତ ଚାଲିଗଲା କହୁଛନ୍ତି। ଆଜ୍ଞା, ଏ ବର୍ଷ ପାଇଁ ତ କହୁଛନ୍ତି ସମୟ ଚାଲିଗଲା, ହଁ ତେଣୁ ଆପଣଙ୍କ ଏ ବର୍ଷ ବର୍ବାଦରେ ଯିବ। ନିହାତି ଆଜ୍ଞା, ମୋର ବର୍ବାଦ। 7 ଲକ୍ଷ ଟଙ୍କା ମୁଁ ଛାଡ଼ିକି ଆସିଛି ପରା। ମୁଁ ସେଇଟା ମ୍ୟାଡାମ ଆଉ ଗୋଟେ କଥା, ନାଣ୍ଡୁ ବାବୁ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଏବେ ଗଣମାଧ୍ୟମରେ ବାଜୁଛି, ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ। ସେ କହିଛନ୍ତି ମୋର ତାଙ୍କ ଉପରେ ବକେୟା ନାହିଁ, କାଗଜ ପତ୍ର ଅଛି, ତାଙ୍କର ବାକି ଅଛି, ଆଉ ମୁଁ କାହିଁ କହିବି ତାଙ୍କୁ ମାଡ଼ ମାରିବାକୁ। ଭଲ କଥାଟା ପଚାରିଲେ। ସେ କହିଛନ୍ତି କଣ? ସେ କହିଛନ୍ତି ଯେ ତାଙ୍କର ବାକି ନାହିଁ, ମୋର ମୋ ଉପରେ ଆପଣଙ୍କର ବାକି ଅଛି, ତାଙ୍କ ଉପରେ କାଗଜ ପତ୍ର ଅଛି। ମାନେ ତାଙ୍କର ବାକି ଅଛି ମୋ ଉପରେ କେତେ ଟଙ୍କା? ସିଏ ପାଇବେ କେତେ? କହୁଛନ୍ତି, ସେ କହୁଛନ୍ତି କାଗଜ ପତ୍ର ଦେବେ। ଓଲଟି ଦେବେ ଆପଣ, ସେ କହୁଛନ୍ତି 7 ଲକ୍ଷ ନା 2.5 ଲକ୍ଷ କେତେ କହୁଛନ୍ତି? ପାଖାପାଖି 2.5 ଲକ୍ଷ। ସେ ଟଙ୍କା କିଛି ଅଛି ଆଉ ଯୋଉ 2.5 ଲକ୍ଷ ଟଙ୍କା। ହଁ, ଆପଣ ପାଇବାର ନାହିଁ, ସିଏ ପାଇବାର। ମୋ ଉପରୁ 2.5 ଲକ୍ଷ ଟଙ୍କା ପାଇବେ। ତା ସହିତ କିଛି ଦାମୀ ମୁଁ ଆପଣଙ୍କୁ କ୍ଲିୟର କରିଦଉଛି, ଶୁଣନ୍ତୁ। ଶାଢୀ ପାଢୀ ନେଇଯାଇଛନ୍ତି କିଛି? ଶାଢୀ ସିଆଡ଼ିକି ଯାଆନ୍ତୁନି, ମୁଁ ସିଆଡ଼ିକି ମୁଁ ସବୁ ପ୍ରମାଣ ରଖିଛି। ଦାମୀ ଶାଢୀ ସେ କେତେ ଦେଇଛନ୍ତି ସେଇଟା ମୁଁ ତାଙ୍କର ସେ ରଖିଥିବେ, ପ୍ରମାଣ ରଖିଥିବେ କେତେ, ସେ ସବୁ ଦେଖାନ୍ତୁ। ଖାଲି କହିଦେଲେ କଣ ହେଇଯିବ ଆଜ୍ଞା? ଖାଲି କଥା କହିଦେବେ 10 ଲକ୍ଷ ମୋର ନେଇଯାଇଛି, ମୋର ଶାଢୀ 50 ଖଣ୍ଡ ନେଇଯାଇଛି। ଶାଢୀ କଣ ଆଜ୍ଞା ଆମେ ପିନ୍ଧୁନାହାନ୍ତି? ତାଙ୍କ ଶାଢୀ କଣ ଆମେ ଆଣିବୁ? ସେ ପ୍ରମାଣ ଦିଅନ୍ତୁ। ବାକି ରହିଲା ଯେ ଆପଣ ଯୋଉ ପଚାରିଲେ 2.5 ଲକ୍ଷ ଟଙ୍କା ତାଙ୍କ ଉପରେ ମୋର ଅଛି। ଯଦି ମୋ ଉପରେ ତାଙ୍କର 2.5 ଲକ୍ଷ ଟଙ୍କା ଅଛି, ମୁଁ ଯେତେବେଳେ ତାଙ୍କୁ ଦର ମାନେ ପଇସା ପାଇଁ ମୁଁ କହିଲି ଆଜ୍ଞା ପଇସା ଦିଅନ୍ତୁ, ମୁଁ ଯାତ୍ରା କରିବି ନାହିଁ, ସେ ମୋତେ କହିଥାନ୍ତେ ପଇସା କଣ ମାଗୁଛୁ, ତୋ ଉପରେ ମୋର ଆହୁରି ପଇସା ଅଛି, ସେ ମୋତେ କହିପାରିଥାନ୍ତେ। ସେ ମୋତେ ଲକ୍ଷେ ଟଙ୍କା ପଠଉଥିଲେ କଣ ପାଇଁ? ମୋ ପାଖରେ ପ୍ରମାଣ ଅଛି ଆଜ୍ଞା, ଫୋନ ପେରେ 50,000 ଟଙ୍କା ପଠେଇଛନ୍ତି, ଡାଇରେକ୍ଟ ହାତକୁ 50,000 ଟଙ୍କା ଦେଇଛନ୍ତି। ମୋ ଉପରେ ଯଦି ତାଙ୍କର ପଇସା ଥିଲା, ସେ ମୋତେ ଲକ୍ଷେ ଟଙ୍କା ଦଉଥିଲେ କଣ ପାଇଁ? ଆପଣଙ୍କୁ ଲାଗୁଛି ମିଛ? ନାଇଁ ମ୍ୟାଡାମ, 2024-25 ଋତୁ ପାଇଁ ଆପଣ କେତେ ଲକ୍ଷ ଟଙ୍କା ପାଇବାର ଥିଲା? 2024-25 ପାଇଁ ମୋର ମାନେ ଜୁନ 13ରେ ଆମର ଛୁଟି ହୁଏ, ଜୁନ 13 ପର୍ଯ୍ୟନ୍ତ ମୋର ପାଇବାର ଥିଲା 7 ଲକ୍ଷ ଟଙ୍କା। ପାଇଲେ ଲକ୍ଷେ? ପାଇଲି ମୁଁ ଲକ୍ଷେ ଆଉ 6 ଲକ୍ଷ ଟଙ୍କା। 25-26 ପାଇଁ ଆଡଭାନ୍ସ ସେଇ ପାର୍ଟି ପାଇଁ ବୁକିଂ ହେଇଥିଲେ 25-26 ପାଇଁ? ହୁଁ। କେତେ ଆଡଭାନ୍ସ ଆଣିଥିଲେ? ଆଡଭାନ୍ସ ସେ ମତେ 10 ଲକ୍ଷ ଟଙ୍କା ମାନେ ଦବା ପାଇଁ କହିଥିଲେ। ଚୁକ୍ତି ହେଇଥିଲା 10? ଚୁକ୍ତି ମାନେ ଚୁକ୍ତି ହେଇଥିଲା କଣ, କହିଲେ ମୁଁ 15 ଲକ୍ଷ ଟଙ୍କା ଦେବି, ମୋର ଏଇନା ଅସୁବିଧା ଅଛି। ହାତରେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ। 5 ଲକ୍ଷ ଟଙ୍କା 25-26 ପାଇଁ? 25-26 ପାଇଁ ଦେଇଥିଲେ 5 ଲକ୍ଷ ଟଙ୍କା। ଏବେ ଆପଣ ପଇସା ଫେରେଇବେ ନା କେମିତି କଣ ହବ? ମୁଁ ଆଜ୍ଞା କେମିତି ପଇସା ଫେରେଇବି? 25-26 ପାଇଁ ମତେ ସେମାନେ କଣ୍ଟ୍ରାକ୍ଟ କରିଥିଲେ। 24-25 ପଇସା ଦେଇନାହାନ୍ତି? 24-25 ପଇସା ମୋର ଆଉ 7 ଲକ୍ଷ 6 ଲକ୍ଷ ଟଙ୍କା ବାକି ଅଛି। ଆଉ ବାକି ରହିଲା 25-26। 25-26 ପାଇଁ ଆମ ଆର୍ଟିଷ୍ଟ ମାନଙ୍କର ଗୋଟେ ମାନେ ବୁକିଂ ହେବାର ଗୋଟେ ଟାଇମ୍ ଥାଏ। ଓକେ। ମାନେ ଏଇ ଟାଇମରେ ମାନେ ଅନ୍ୟ ପାର୍ଟି ବୁକିଂ, ଅନ୍ୟ ପାର୍ଟି ଆର୍ଟିଷ୍ଟ ମାନଙ୍କୁ ବୁକିଂ କରନ୍ତି। ଓକେ। ସେ ଯେତେବେଳେ ମୋତେ ବୁକିଂ କରିଥିଲେ, ଷ୍ଟାରକାଷ୍ଟ ବି ମୋର ଛାଡ଼ି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ମୋର ଷ୍ଟାରକାଷ୍ଟ ଛଡ଼ା ହେଇଯାଇଛି 25-26 ପାଇଁ ଅଶୋକ ସମ୍ରାଟ। ତାପରେ ସିଏ ମୋତେ ମନା କରିବେ ଯେ ସେ 5 ଲକ୍ଷ ଟଙ୍କାଟା ଯୋଉ ଦେଇଥିଲେ, ମୋତେ କହୁଛନ୍ତି ତୁ ଏ ବର୍ଷ ଯୋଉ 7 ଲକ୍ଷ ଟଙ୍କାରେ ଆଡ୍ କର ସେଇଟା। ଆପଣମାନେ କୁହନ୍ତୁ, ମୋତେ ସେ 15 ଲକ୍ଷ ଟଙ୍କା ଦେବା କଥା 25-26 ପାଇଁ, ସେ ମୋତେ ଟଙ୍କାଟେ ଦେଲେନି। 5 ଲକ୍ଷ ଟଙ୍କା ଦେଇଥିଲେ, ସେ ପଇସା ବି ଦେଇନାହାନ୍ତି। ଇଏ ଯୋଉ ପଇସା ଯୋଉ 5 ଲକ୍ଷ ଦେଇଥିଲେ, ସିଏ କହୁଛନ୍ତି ଯେ ତୁ ଯୋଉ 7 ଲକ୍ଷ ଟଙ୍କାରେ ସେଇଟା ଆଡ୍ କରିଦିଏ, ମୁଁ ଆର ବର୍ଷ ଆଉ ପାର୍ଟି କରିବି ନାହିଁ। ଯଦି ସେ ଆଜ୍ଞା ପାର୍ଟି କରିବେ ନାହିଁ 26, 25-26 ପାଇଁ ମୋତେ ନବ କିଏ? ଆମର ବୁକିଂ